ବଡ଼ ବଡ଼ କ୍ରିଏଟର୍ମାନଙ୍କୁ ମୁଁ ଫଲୋ, ଲାଇକ୍, କମେଣ୍ଟ, ସେୟାର ଦୁନିଆ କରିଛି। କିନ୍ତୁ ଭାଇ ଦେଖ, ସେ ଭାଇମାନଙ୍କର ଏତେ ମାନେ ଦରଦ ପଣିଆ, ସେମାନେ ଗୋଟେ ଭିଡ଼ିଓକୁ ମୋର ଲାଇକ୍, କମେଣ୍ଟ, ସେୟାର କରୁନାହାନ୍ତି କି ଫଲୋ ବି କରୁନାହାନ୍ତି। କାହିଁକିନା ସେମାନେ ହେଉଛନ୍ତି ବଡ଼ କ୍ରିଏଟର୍, ତେଣୁ ମୁଁ ହେଉଛି ଜଣେ ନନ୍ ଫଲୋଅର୍। ତେଣୁ ନନ୍ ଫଲୋଅର୍ ମାନଙ୍କୁ କେହି ସାହାଯ୍ୟ କରିବେନି। ସେ ଭାଇ ନନ୍ ଫଲୋଅର୍ଙ୍କୁ ନନ୍ ଫଲୋଅର୍ ହିଁ ସାହାଯ୍ୟ କରିବେ। ଏ ନନ୍ ଫଲୋ ମାନେ ସେମାନଙ୍କୁ ସାହାଯ୍ୟ କରିକି ତାକୁ ହିଁ ଉପରକୁ ନେଇଛନ୍ତି। ସେମାନେ ଆଜି ସେ ତାଙ୍କର ଭିଡ଼ିଓକୁ ଲାଇକ୍, କମେଣ୍ଟ ନ କରିକି ସେ ଖାଲି କହୁଛନ୍ତି, ଆମ ଭିଡ଼ିଓକୁ ସେୟାର କର, ଆମ ଭିଡ଼ିଓକୁ ଲାଇକ୍ କର, ଆମେ ଉପରକୁ ଯିବୁ ହେରି, ଆମେ ସବୁ ଖାଇଦେବୁ। ପାଞ୍ଚ ଆଙ୍ଗୁଠି ଆଜ୍ଞା ପାଟିରେ ପୁରେଇ ଦେଉଛନ୍ତି ସମସ୍ତେ, କିନ୍ତୁ ଏଇ ନନ୍ ଫଲୋଅର୍ ମାନଙ୍କୁ କେହି ବାସିରେ ପଚାରୁନାହାନ୍ତି। ଏଇଟା କ'ଣ ଏ ଦୁନିଆର ରୀତିନୀତି? ଏ 2026 ଆସିକି ହେଲାଣି ଭାଇମାନେ, ଯାହାକୁ ସାହାଯ୍ୟ କରିବେ ଏଠି କେହି ଶୁଣିବେନି। ଆଉ ସାହାଯ୍ୟ ନ କଲେ ବି ଆପଣଙ୍କ ପଛରେ ଗୋଡ଼େଇବେ ଲୋକ। ଲୋକ ବହୁତ ଭାଇ ଭଉଣୀମାନଙ୍କୁ ମୁଁ ସାହାଯ୍ୟ କରିନି, କିନ୍ତୁ ସେମାନେ ମୋ ପଛରେ ଗୋଡ଼ଉଛନ୍ତି, ମୋ ଭିଡ଼ିଓକୁ ଆସିକି ଲାଇକ୍, କମେଣ୍ଟ, ସେୟାର କରୁଛନ୍ତି। କାହିଁକି ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି? ସେମାନଙ୍କୁ ସେତିକି ସପୋର୍ଟ ମିଳୁଛି ବୋଲି ସେମାନେ ଲାଇକ୍ କରେ, ସେୟାର କରୁଛନ୍ତି। ତେଣୁ ସେୟାର କରିବାକୁ ଏଇଥିପାଇଁ କହୁଛି ଯେ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ ଫେସବୁକ୍ରୁ ପଇସା ଆସୁଛି। ଆଉ ବଡ଼ ବଡ଼ କ୍ରିଏଟର୍ ମାନେ ଜାଣନ୍ତୁ ଯେ ଆମ ନନ୍ ଫଲୋଅର୍ ମାନଙ୍କର କମାଲ କ'ଣ। ଜୟ ଜଗନ୍ନାଥ। ଏଇଥିପାଇଁ କହୁଛି ସେୟାର କରନ୍ତୁ, ନିହାତି ଭାବରେ ସେୟାର କରିବେ ଭିଡ଼ିଓଟିକୁ। ମୋର 100% ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନଙ୍କୁ ନିହାତି ଭାବରେ ସପୋର୍ଟ ମିଳିବ। ଆପଣମାନେ ବହୁତରୁ ବହୁତ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ, ବଡ଼ମାନେ, ବଡ଼ କ୍ରିଏଟର୍ ମାନେ ଜାଣନ୍ତୁ ଯେ ଏଇ ନନ୍ ଫଲୋଅର୍ ମାନେ କ'ଣ କରିପାରନ୍ତି। Thank you.